ଆଖି ଏମିତି ଯେଉଁଥିରେ ଭାଇ ପାଇଁ ଗୀତ ଗାଉଛି ଭଉଣୀ, ଭାଇ ପାଇଁ ମେସେଜ ଦେଉଛି ଭଉଣୀ। Wish you happy Raksha Bandhan, my sweet brother, jabo aane anek subhecha aau shubhkamna jay jagannath। राखी रे थिबा क्यूआर कोड को स्कैन कले मोबाइल रे भोंडी रो वीडियो देखि पारिबो भाई। संपर्क आउ बंधन रो पर्व पई प्रस्तुत राखी रे टिके डिजिटल छुंक देई एआई राखी प्रस्तुत करिचंती कटक चावलियागंज रो युवक ईश्वर बेहरा। देखंतु ए राखी एथिरे रहिचे एक क्यूआर कोड, गूगल को जाई कैमरा रे क्यूआर कोड स्कैन कले भोंडी भाई को उद्देश्य रे गीत बा वॉइस मेसेज देउची। राखी पूर्णिमा रे एआई राखी को नेई भलो दुई पैसा व्यवसाय करिवे बोली आशा रखिचंती ईश्वर। राखी तो आमे सब वर्ष विभिन्न प्रकार राखी करू, गत वर्ष अब मु एग्रीमेंट राखी करथली, ता पूर्व वर्ष कोविड राखी करथली, एमती विभिन्न टेक्नोलॉजी राखी। जेहेतु एबे गोटे एआई रो ट्रेंड चलची, सेथिपई गोटे एआई रो राखी मु तयार करछी, जोथिरे आर्टिफिशियल इंटेलिजेंट राखी जार ना, ଯେଉଁଠି ରାକ୍ଷୀରେ ଆପଣଙ୍କର ଭଉଣୀର ଗୋଟେ ଫଟୋ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଆଉ କ'ଣ କହିବାକୁ ଚାହୁଁଛନ୍ତି ଭାଇ କି ତାର ମେସେଜ୍ କି ଭଏସ୍ ଦେଲେ ଆମେ ସେଇ ରାକ୍ଷୀ ମାଧ୍ୟମରେ ତାକୁ ଗୋଟେ କ୍ୟୁ ଆର୍ କୋଡ଼୍ ଦ୍ୱାରା ଏଆଇ ଜେନେରେଟ୍ କରିକି ସେଇ ରାକ୍ଷୀରେ ଆମେ କନେକ୍ଟ କରୁ। ତାପରେ ଆପଣ ସେ ରାକ୍ଷୀକି ଗୁଗୁଲ୍ ସ୍କାନ୍ରେ ହେଉ, ଯେଉଁଥିରେ ସ୍କାନର୍ରେ ହେଉ, ସ୍କାନ୍ କଲେ ସେଇଟା ଆପଣ ମେସେଜ୍ ଓ ଭଏସ୍ଟା ଶୁଣିପାରିବେ। ତେବେ ଏହା ପୂର୍ବରୁ ଈଶ୍ୱର କୋଭିଡ୍ କିଟ୍ ରାକ୍ଷୀ, ଏଗ୍ରିମେଣ୍ଟ ରାକ୍ଷୀ, ଅକ୍ସିଜେନ୍ ରାକ୍ଷୀ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଥିଲେ, ଆଉ ଏବେ ଏଆଇ ରାକ୍ଷୀ ପ୍ରସ୍ତୁତ କରି ସମସ୍ତଙ୍କ ମନ ଜିଣିଛନ୍ତି ସେ। ସବୁଠାରୁ ବଡ଼ କଥା, ଏହି ଏଆଇ ରାକ୍ଷୀର ମୂଲ୍ୟ 100 ଟଙ୍କା। ଡିଜିଟାଲ ଯୁଗରେ ଏହି ଏଆଇ ରାକ୍ଷୀକୁ ଖୁବ୍ ପସନ୍ଦ କରୁଛନ୍ତି ଗ୍ରାହକ। ଆକ୍ଚୁଆଲି ଏଇଟା ୟୁନିକ୍ ଅଛି, ଡିଜିଟାଲି ଅଛି, କାରଣ ଏବେ ସମସ୍ତେ ଡିଜିଟାଲ ଉପରେ ଫୋକସ୍ କରୁଛନ୍ତି। ଆଉ ବେସିକାଲି ରକ୍ଷାବନ୍ଧନଟା ରହୁଛି କି ଭାଇ ଭଉଣୀଙ୍କର ଗୋଟେ ଅତୁଟ ସମ୍ପର୍କ, କି ଏଇଟା ଆମେ ଭାଇ ପାଖେ ମେସେଜ୍ ବି ଦେଇପାରିବା, ଆମର ଭାଇ ପ୍ରତି କ'ଣ ଫିଲିଙ୍ଗସ୍ ଅଛି, ଆମ ମନରେ କ'ଣ ତା ପ୍ରତି ଫିଲିଙ୍ଗସ୍ ଅଛି, ଆମେ ଫିଲିଙ୍ଗସ୍ଟା କହିପାରିବା, ସେୟାର କରିପାରିବା। ଏହି ରାକ୍ଷୀ ପାଇଁ ରିଟେଲ ଅପେକ୍ଷା ଅନଲାଇନ୍ରେ ଅଧିକ ଅର୍ଡ଼ର ଆସୁଛି ବୋଲି କହିଛନ୍ତି ଈଶ୍ୱର। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।